ଭସ ହେଲାଣି ଜଳ କଷ୍ଟ, ପାଣି ପାଇଁ ହନ୍ତସନ୍ତ ଭାଲୁ ଝରବାସୀ, ମୁଣ୍ଡାଏ ପାଣି ପାଇଁ ଟହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ। ଅଶି ପରିବାରକୁ ଗୋଟିଏ ନଳକୂପ, ସେଥିରୁ ବି ପାଣି ବାହାରୁନି। ରାଜ୍ୟ ସରକାରଙ୍କ ସବୁ ଗାଁକୁ ପାନୀୟ ଜଳ ଯୋଗାଣ ଘୋଷଣା ଏଠି ଫେଲ୍ ମାରିଛି। ଦୀର୍ଘ ଦିନର ଦାବି ପରେ ଭାଲୁଝର ଗାଁରେ ଗୋଟିଏ ନଳକୂପ ବସାଯାଇଥିଲା, ମାତ୍ର ସେଥିରୁ ଆବଶ୍ୟକ ପରିମାଣର ପାଣି ବାହାରୁନି। ତେଣୁ ଗ୍ରାମରେ ସୋଲାର ସିଷ୍ଟମ ଯୋଗେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ମେଘୁଆ ପାଗ ହେଲେ କାମ କରୁନି ସୋଲାର ସିଷ୍ଟମ ବ୍ୟବସ୍ଥା। ସେପଟେ ସୂର୍ଯ୍ୟଙ୍କୁ ଚାହିଁ ଚାହିଁ ମହିଳାମାନଙ୍କର ଦିନ କଟୁଛି, ଫଳରେ ଲୋକମାନେ ପାଣି ପାଇଁ 2 କିଲୋମିଟର ଦୂର ନାଳକୁ ଯାଇ ପାଣି ଆଣୁଛନ୍ତି। ଆମକେ ଭୋଟ ଦିଆ, ଆମେ ନଳକୂଆ ଦେବୁ, ଆମେ ସବୁ ସୁବିଧା ତମକେ କରିବୁ ବୋଲି ବୋଲି କରି କହିଲା, ଆର୍ ଭୋଟ ମାଗିଲା ଆର୍ ନେଲା। ଭୋଟ ଦେଇକରି ସରିଲାକେ ଆମକେ ନଳକୂଆ ଦେବାର ନାହିଁ କି ପଚାରବାର ନାହିଁ, ଆର୍ ଯଦି ଏ ବର୍ଷ କି କେବେ ମିଶା ଭୋଟ ପଡ଼ିଲେ ବୋଲେ ଆସିଲେ ବୋଲେ ଭୋଟ ଦିଆ ବୋଲି କରି ଆସିଲେ ବୋଲେ ସେମାନଙ୍କେ ଜୁତା ସଙ୍ଗ ସଙ୍ଗ ମାରିକରି ଖେଦବୁ। ଆମର ଗାଁର ଲୋକ ସବୁ କୁମ ଖେଲୁ ଅଛେ, କିଏ ଆମେ ସେମାନଙ୍କେ ଭୋଟ ଦେଉନି। ଆମକେ ଯେଟ ଦେ ନଳକୂଆ ଦେଲେ ବୋଲି ଆକା ଭୋଟ ଦେବୁ, ନହେଲେ ନାଇଁ ଦେବୁ। ଗୋଟେ ଏକା ନଳକୂଆ ଅଛେ ବାବୁ, ବନ୍ଦ ନାହିଁ କି କାଇଟା ନାହିଁ, ଗାଧବା ପିଧବା କେ ମିଶା ଅସୁବିଧା ହେଇଯାଇଛେ, ପଚିଆ ଚିଡ଼ା କାଚବାକୁ ବି ଅସୁବିଧା ହେଇଯାଇଛେ। ଲନ୍ଦି ଲଗେ ଯିବୁ ସେ କଡ଼କା ଲନ୍ଦି ଲଗେ, ସେ ଲନ୍ଦି ଲଗେ ବି ମନୁଷ ପିଲା ଆସିଲା ବୋଲେ ତ ସେ କଡ଼କା ଲନ୍ଦି ଲଗେ ଚିଡ଼ା ଫଟା କାଚି ନେବୁଛେ, ନାଇଁ ବୋଲେ ମହିଳା ଟାକେ ଏକା ଅଚାଏ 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 ଶୋଇବୁଛେ। ସବୁ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦିଆଯିବା ନେଇ ମାର୍ଚ୍ଚ 3, 2021ରେ ବିଧାନସଭାରେ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା କହିଥିଲେ, ରାଜ୍ୟର ଅଧା ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଇଛି। 47,411ଟି ଗାଁରୁ 24,346 ଗାଁକୁ ପିଇବା ପାଣି ଯୋଗାଇ ଦିଆଯାଉଥିବା ବେଳେ ଅବଶିଷ୍ଟ ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହିଥିଲେ ମନ୍ତ୍ରୀ। ସେହିପରି ଆର୍ଥିକ ବର୍ଷ 2021-22ରେ 3,046ଟି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଏବଂ 71ଟି ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ ହାତକୁ ନେବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଗୃହରେ ଉତ୍ତର ରଖିଥିଲେ ମନ୍ତ୍ରୀ। ମାତ୍ର ସରକାରଙ୍କ ଏହି ଘୋଷଣା ଧୂଆଁବାଣ ପାଲଟିଛି, ଯାହାର ଜ୍ୱଳନ୍ତ ପ୍ରମାଣ ହେଉଛି ଭାଲୁଝର ଗାଁ। ଏଠାରେ ପାନୀୟ ଜଳର ସୁବିଧା ପାଇଁ କୌଣସି ପ୍ରକଳ୍ପ ନାହିଁ, ଏ ନେଇ ପଞ୍ଚାୟତ ଓ ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସମସ୍ୟାର ସମାଧାନ ନ ହେଲେ ରାଜରାସ୍ତାକୁ ଓହ୍ଲାଇବା ସହ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କାଇଁ ସେ ମେମ୍ବର ସରପଞ୍ଚ କେମିତି କହିଲୁ ବେ ବୋରିଂ ଗୋଟେ କରିଦିଆ ବୋଲି ଶୁଣବାର ନାହିଁ, ଗୋଟେ ଭୋଟ ପଡ଼ିଲେ ସାରି ଆସବାଇଛେ ଆମେ ବୋରିଂ କରିଦେବୁ, ଇଟା କରିଦେବୁ, ଇନ୍ଦିରାବାସ କରିଦେବୁ, ସବୁ କରିଦେବୁ, କେ ନାଇଁ କହିବ ହଁ ହଁ ବୋଲବାଇଛେ, ଆର୍ ନାଇଁ ବେ ନାଇଁ ଦେଲେ ସାରି ପୁରା ଚକା ବନ୍ଦ କରିଦେବୁ, ଯେତିକି ନକି ତାବଲା କେ ନେବୁ ଆର୍ ମଣ୍ଡାଇ ଦେବୁ ରାସ୍ତା ଲାଗେ। ଗାଁରେ ପିଇବା ପାଣିର ଯେଉଁ ବ୍ୟବସ୍ଥା ହେଇନି ବୋଲି ଆପଣ ଆଜି ଅବଗତ କରାଇଛନ୍ତି, ଚେଷ୍ଟା କରିବୁ ଆମେ ଯେହେତୁ ସେଠି ପାଖାପାଖି 70 ପରିବାର ଅଛନ୍ତି, ଆଉ ଗୋଟେ ନଳକୂପ ଅଛି ଏବଂ ଅନ୍ୟାନ୍ୟ ପୋଖରୀରୁ ସେମାନେ ଖାଉଛନ୍ତି ବୋଲି ଯେଉଁ ପାଣି ପିଉଛନ୍ତି ବୋଲି ଯେଉଁ କହିଛନ୍ତି, ଖୁବ୍ ଶୀଘ୍ର ତାକୁ ଆମେ ଆଲୋଚନା କରି ସେଠାରେ ଗୋଟେ ନୂତନ ଭାବରେ ନଳକୂପ ପିଇବା ପାଣି ପାଇଁ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ସେ ଗାଁରେ ଗୋଟେ ନଳକୂପ ନିର୍ମାଣ କରାଯିବ। ସେପଟେ ଖୁବ୍ ଶୀଘ୍ର ଏଠାରେ ଗୋଟିଏ ନଳକୂପ ଖନନ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଡାବୁ ଗାଁ ବିଧାୟକ ମନୋହର ଅନ୍ଧାରୀ। ପଞ୍ଚାୟତ ସ୍ତରରେ ରାଜନୈତିକ ପକ୍ଷପାତିତା ଓ ପ୍ରଶାସନର ଅପାରଗତା କାରଣରୁ ଲୋକେ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ପ୍ରଶ୍ନ, କେବେ ଭାଲୁଝରବାସୀଙ୍କୁ ମିଳିବ ପାନୀୟ ଜଳ? ନବରଙ୍ଗପୁରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।